ଜୟ ଜଗନ୍ନାଥ। ଓଡ଼ିଶା ଧର୍ମରାଜ ଚ୍ୟାନେଲ। ଆମେ ଯେତେବେଳେ ଯେକୌଣସି ସାଧନା ଦେଉନା କାହିଁକି, ସହଜ ଉପାୟ। ବର୍ତ୍ତମାନ ଆମେ ଶ୍ମଶାନ କାଳିକାଙ୍କଠୁ କେମିତି ବିଦ୍ୟା ପାଇବା। ଆପଣମାନେ ଶନିବାର କିମ୍ବା ସଂକ୍ରାନ୍ତି, ଯେକୌଣସି ଶନିବାର ବି ହେଲେ ଚଳିବ, ଶନିବାର ଦିନ କାଳିକାଙ୍କର ଗୋଟେ ଫଟୋ ରଖିବେ, ଦକ୍ଷିଣ ପଟିକି ମୁହଁ କରିବେ, ଏକେଷ୍ଟା ରୁମ୍ରେ କରିବେ। ଆପଣମାନେ ଧୂପ, ଦୀପ, ନୈବେଦ୍ୟ, ଲାଲ ସିନ୍ଦୁର ଫଟୋକୁ ଆପଣ ଦେବେ। ଦେଇ ସାରିଲା ପରେ ପୂଜା କରିବେ। ପଞ୍ଚାମୃତରେ ଦେଇକି ଆପଣମାନେ ପୂଜା କରିବେ। ରୁଦ୍ରାକ୍ଷ ମାଳରେ 108 ଦାନା ଥିବ। ସେଇ 108 ଦାନାକୁ ଆପଣମାନେ ସାତ ମାଳା ଲେଖାଏଁ ଜପ କରିବେ ଏହି ମନ୍ତ୍ରକୁ। ଶନିବାରଠୁ ଷ୍ଟାର୍ଟ କରିବେ, 7 ଦିନ ଜମାରୁ କରିବେ। ଯଦି ଶ୍ମଶାନରେ କଲେ ଭଲ କଥା, ବା ନିର୍ଦ୍ଦିଷ୍ଟ ଗୋଟେ ଘରେ ଏକଲା ରହିବେ, ଆପଣମାନେ କରିପାରିବେ। ଶୁଦ୍ଧ ଭାବରେ ଆମିଷ ଭକ୍ଷଣ କରିବେ ନାହିଁ, ଅରୁଆ ଭୋଜନ କରିବେ। ଆପଣମାନେ ଅରୁଆ ଖାଇସାରିଲା ପରେ ରାତି 10ରୁ ଆପଣମାନେ ସବୁବେଳେ ଷ୍ଟାର୍ଟ କରିବେ ଏଇ ସାଧନାକୁ। ମନ୍ତ୍ରକୁ ଠିକ୍ ସେ ମୁଖସ୍ଥ କରିନେବେ, ତାପରେ ଆପଣ ଜପ କରିବେ। ଜପିଲା ସମୟରେ ଯେମିତି ଭୁଲ ନ ହୁଏ। ଲାଲ ଆସନ, ଲାଲ ବସ୍ତ୍ର, ଲାଲ ଫୁଲ, ରୁଦ୍ରାକ୍ଷ ମାଳା ହେଲେ ଚଳିବ, ମାନେ ଲାଲ ଚନ୍ଦନ ମାଳା ହେଲେ ବି ଚଳିବ, ଯେଉଁଟାକୁ ଆମେ ରକ୍ତ ଚନ୍ଦନ କହନ୍ତି, ସେଇ ମାଳି ହେଲେ ବି ଚଳିବ। ଆପଣମାନେ ଏଇଟା ଜପ କରିବା ଆରମ୍ଭ କରିବେ ଆଉ ମା ଶ୍ମଶାନ କାଳିକାଙ୍କଠୁ ଆପଣମାନେ ବିଦ୍ୟା ପାଇପାରିବେ। ଏତିକିରେ ରହୁଛି ଫ୍ରେଣ୍ଡସ୍, ନମସ୍କାର।